ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ସ୍ଥାନୀୟ ସ୍ୱାୟତ୍ତ ଶାସନ ବିଷୟରେ। ଆମ ଦେଶର ନାମ ଭାରତ, ତେଣୁ ଭାରତକୁ କେନ୍ଦ୍ର ସ୍ତରରେ କେନ୍ଦ୍ର ସରକାର ଶାସନ କରନ୍ତି ଓ ଏହାର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ଅବସ୍ଥିତ। ଠିକ୍ ସେହିପରି ଆମ ରାଜ୍ୟର ନାମ ଓଡ଼ିଶା। ତ ରାଜ୍ୟର ଶାସନ ପାଇଁ ଏହାର ମଧ୍ୟ କାର୍ଯ୍ୟାଳୟ ଅଛି, ଯାହାକୁ ବିଧାନସଭା କୁହାଯାଏ। ରାଜ୍ୟ ସରକାରଙ୍କର ଶାସନ ଏହି ବିଧାନସଭା ଦ୍ୱାରା ହୋଇଥାଏ। ଏବେ ଆମେ ଜାଣିବା ଏହି ବିଧାନସଭା କେଉଁଠାରେ ଅଛି ନା ଭୁବନେଶ୍ୱର ଠାରେ ଅଛି। ଏବେ ଆମେ ଜାଣିବା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କ'ଣ, କାହାକୁ କୁହାଯାଏ ଓ ଏହା କିପରି କାର୍ଯ୍ୟକାରୀ ହୋଇଥାଏ। ଗ୍ରାମ ବା ସହରରେ ବାସ କରୁଥିବା 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ନିଜର ବହୁବିଧ ଉନ୍ନତି କରିବା ପାଇଁ ଭୋଟ ଦେଇ ନିଜର ପ୍ରତିନିଧି ବାଛନ୍ତି। ଏହି ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ବଛା ହୋଇ ଶାସନ କରୁଥିବାରୁ ଏହାକୁ ସ୍ୱାୟତ୍ତ ଶାସନ ବୋଲି କୁହାଯାଏ। ତେଣୁ ଆମ ରାଜ୍ୟ ସରକାର ମଧ୍ୟ ଏହି ସ୍ୱାୟତ୍ତ ଶାସନ ସଂସ୍ଥା ଅଟେ। ଏହି ସ୍ୱାୟତ୍ତ ଶାସନ ଫଳରେ ଲୋକେ ଦେଶର ସ୍ୱାଧୀନତାକୁ ଉପଲବ୍ଧି କରନ୍ତି ଓ ଗଣତନ୍ତ୍ର ଶାସନର ବିଶେଷତ୍ୱକୁ ବୁଝିଥାନ୍ତି। ଏବେ ଆମେ ଜାଣିବା ପଞ୍ଚାୟତିରାଜ କାହାକୁ କୁହାଯାଏ। 1958 ମସିହାରେ ବଳବନ୍ତ ରାୟ ମେହେଟ୍ଟା କମିଟି ଏକ 3 ସ୍ତର ବିଶିଷ୍ଟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିବାକୁ ସୁପାରିଶ କରିଥିଲେ। ଏହି ସୁପାରିଶ ଅନୁସାରେ ଗଣତନ୍ତ୍ରର ବିକେନ୍ଦ୍ରୀକରଣ ଜରିଆରେ ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଓ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ କରାଯାଇ ପ୍ରତ୍ୟେକଙ୍କୁ ସ୍ୱାଧୀନ ଭାବରେ କ୍ଷମତା ପ୍ରୟୋଗ କରିବାକୁ ସୁଯୋଗ ଦିଆଯାଇଛି। ଆମ ଦେଶରେ ଏହି ବ୍ୟବସ୍ଥାକୁ ପଞ୍ଚାୟତିରାଜ ବ୍ୟବସ୍ଥା କୁହାଯାଏ। ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ 2 ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଗ୍ରାମାଞ୍ଚଳ ଓ ସହରାଞ୍ଚଳ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ 3ଟି ସ୍ତରରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ। ଠିକ୍ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ମଧ୍ୟ 3 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପୌର ନିଗମ, ପୌରପାଳିକା ବା ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ବା NSC। ଏବେ ଆମେ ଜାଣିବା ଗ୍ରାମ ପଞ୍ଚାୟତ କାହାକୁ କୁହାଯାଏ, ଏହା କିପରି କାର୍ଯ୍ୟ ହୁଏ ଜାଣିବା। ପ୍ରାଚୀନ କାଳରେ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଗ୍ରାମସଭା ଓ ପଲ୍ଲୀସଭା ଗଠନ କରାଯାଇଥିଲା। ଏମାନେ ଗ୍ରାମର କଳିକଜିଆ ମୀମାଂସା କରୁଥିଲେ। ପରେ ଦେଶ ସ୍ୱାଧୀନ ହେବା ପରେ ପଞ୍ଚାୟତ ନିୟମ ଅନୁସାରେ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଗଠନ କରାଯାଇଥିଲା। ସାଧାରଣତଃ 2000ରୁ 10,000 ଲୋକସଂଖ୍ୟା ବିଶିଷ୍ଟ ଏକ ଗ୍ରାମ ବା ଏକାଧିକ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠନ କରାଯାଏ। ପ୍ରତ୍ୟେକ ୱାର୍ଡ଼ରୁ ଜଣେ ସଭ୍ୟ ସେହି ୱାର୍ଡ଼ର ସାବାଳକ ଭୋଟରମାନଙ୍କ ଦ୍ୱାରା ସଂଖ୍ୟାଧିକ ଭୋଟରେ ନିର୍ବାଚିତ ହୁଅନ୍ତି। ସେମାନଙ୍କୁ ୱାର୍ଡ଼ ମେମ୍ବର ବା ପଞ୍ଚ କୁହାଯାଏ। ଆମ ରାଜ୍ୟରେ ଗ୍ରାମ ପଞ୍ଚାୟତ ଆଇନ ଅନୁଯାୟୀ ଅତି ବେଶୀରେ 25 ଜଣ ଓ ଅତି କମ୍ରେ 11 ଜଣ ୱାର୍ଡ଼ ମେମ୍ବର ରହିପାରିବେ। ଏହାଛଡ଼ା ଗ୍ରାମ ପଞ୍ଚାୟତରେ ହରିଜନ, ଆଦିବାସୀ ଓ ମହିଳା ୱାର୍ଡ଼ ସଭ୍ୟ ହେବା ପାଇଁ ସ୍ଥାନ ସଂରକ୍ଷଣ କରାଯାଇଛି। ନିର୍ବାଚିତ ୱାର୍ଡ଼ ମେମ୍ବରମାନେ ଗ୍ରାମ ପଞ୍ଚାୟତର ସଭ୍ୟ ଓ ୱାର୍ଡ଼ର ପ୍ରତିନିଧି ଅଟନ୍ତି। ପ୍ରତି ଗ୍ରାମ ପଞ୍ଚାୟତର କାର୍ଯ୍ୟ ତୁଲାଇବା ପାଇଁ ଜଣେ ସରପଞ୍ଚ ଥାନ୍ତି। ସେ ସେହି ପଞ୍ଚାୟତର ସାବାଳକ ମତଦାତାଙ୍କ ଦ୍ୱାରା ସଂଖ୍ୟାଧିକ ଭୋଟରେ ନିର୍ବାଚିତ ହୁଅନ୍ତି। ପ୍ରତ୍ୟେକ ୱାର୍ଡ଼ ମେମ୍ବରରୁ ନିର୍ବାଚିତ ହୋଇଥିବା ୱାର୍ଡ଼ ମେମ୍ବରମାନଙ୍କୁ ନେଇ ପଞ୍ଚାୟତ ବସେ। ପଞ୍ଚାୟତର ନିର୍ବାଚିତ ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ ଭାବରେ ନିର୍ବାଚିତ କରାଯାଏ। ଗୋଟିଏ ପଞ୍ଚାୟତର କାର୍ଯ୍ୟକାଳ 5 ବର୍ଷ। 5 ବର୍ଷ ପୁରିଗଲେ ଆଉ ଥରେ ନିର୍ବାଚନ କରାଯାଏ। ଏହା ବ୍ୟତୀତ ଗ୍ରାମ ପଞ୍ଚାୟତର ଦୈନନ୍ଦିନ କାର୍ଯ୍ୟ ବୁଝିବା ପାଇଁ ଜଣେ ସମ୍ପାଦକ ଥାଆନ୍ତି। ସେ ପଞ୍ଚାୟତର ବିଭିନ୍ନ କାଗଜପତ୍ର କାମ କରିବା ସହ ଆୟବ୍ୟୟର ହିସାବ ରଖନ୍ତି। କେତେକ ପଞ୍ଚାୟତ ନିଜର ଚପରାସି, ଜଗୁଆଳି, ମାଳି ଓ
कर आदायकारी मध्य नियुक्ति करिथांती। एही ग्राम पंचायत रे नियुक्ति पाइथिबा संपादक सरकारी कर्मचारी अटंती। एबे आमे जानिबा ग्राम सभा। ग्राम पंचायत अंतर्भुक्त समस्त साबालक भोटर, ग्राम पंचायतर समस्त वार्ड सभ्य और सरपंच को नहीं ग्राम सभा गठित हुए। एही सभारे सरपंच अध्यक्षता करती। एही सभारे पंचायतर विभिन्न कार्य यथा पंचायत पतित जमी रक्षणाबेक्षण, रास्ताघाट निर्माण, दारिद्र्य सीमारेखा तले थिबा लोकंकु चिन्हट, विभिन्न भत्ता पाइबा पाई योग्य नागरिकंक तालिका प्रस्तुति इत्यादि एहिभଳି अनेक कार्यगुड़िकर योजना करा जाय ग्राम सभारे उपस्थित होई गृहीत हुए। एही प्रस्ताव गुड़िक कार्यकारी करिबा पाई उपरिस्थ संस्था को सुपारिश करा जाय। एही सभा वर्षरे 2 थर बसिबा आवश्यक। एबे हमें जानिबा ग्राम पंचायतर कार्य। ग्राम पंचायतर कार्य को साधारणतः 2 भागरे विभक्त करा जायछि। गोटिए हला बाध्यतामूलक कार्य और अन्यटी इच्छाधीन कार्य। बाध्यतामूलक कार्य केउं गुड़िक आस आमे जानिबा। पानीय जलर व्यवस्था करिबा, आलोकर व्यवस्था करिबा, ग्राम रे रास्ताघाट निर्माण और मरामती करिबा, चिकित्सालयर व्यवस्था करिबा, लोकंकर जन्म मृत्यु पंजीकरण करिबा और चाष पाई ऋण जगाई दबा, निज अंचल रे हेउथुबा जानी यात्रा और मेलार नियंत्रण करिबा, प्राथमिक शिक्षार व्यवस्था करिबा इत्यादि। एबे हमें जानिबा इच्छाधीन कार्य विषय रे। समवाय समिति गठन करिबा, मातृमंगल केन्द्र स्थापन करिबा, माछ चाष, कुकुड़ा चाष और प्रौढ़ शिक्षा केन्द्र स्थापन करिबा, पाठागार स्थापन करिबा, दातव्य चिकित्सालय स्थापन करिबा, एगुड़ी को इच्छाधीन कार्य कहा जाए। यह कले मध्य चलिबो न कले मध्य चलिबो। बुझि पारलो। एबे हमें जानिबा ग्राम पंचायत ए जो खर्च करंती एही खर्च पई अर्थ केउठारो आसे। ग्राम पंचायतर विभिन्न कार्य पई अर्थ राशि आवश्यक होइथाय। एही अर्थ राशि ग्राम पंचायतर 2टी माध्यमरु पाई थाए। गोटिए हला तार निजस्व आय यथा ग्राम पंचायत अधीन रे थिबा हाट, पोखरी गुड़िकर नीलाम, शगड़ और रिक्शा इत्यादिर लाइसेंस रु आदाय। अन्य माध्यमटी हेउची सरकारी अनुदान। एही अनुदान माध्यम रे ग्राम पंचायतर उन्नयनमूलक कार्यगुड़िक होइथाय। प्रत्येक वार्डर गठनमूलक कार्य पई पल्ली सभा गठन करा जाए। एही सभारे वार्डर आवश्यक हेउथुवा विभिन्न उन्नयनमूलक कार्यर तालिका करा जाए। एथिपाई आवश्यक बजेट और किए एही कार्यगुड़िक तदारख करिवो ए समस्त प्रस्ताव गुड़िक पंचायत को सुपारिश करा जाए। आज पाई एतिकी। या परे आमे अन्य विषय रे जानिबा।